कत्ता कौन भाई केमती अच्छे से भल अच्छे तो सेमती भल था आज हूँ होली आपण मैंने जानते होली माने बहुत एक्साइटेड समस्त वर्ष के थरे रंग खेलती भारी मजा लगे तो आम तो गाँव में ना गाँ मजा ये नहीं पार तथापि आम जी पार्चु से आम एंजॉय करूँ तो आज होली सहित सहित आम डायरेक्ट कंपानी आसिलु कंपानी भी बहुत खेल है होली खेल है तापर आम आसिक डायरेक्ट पलैलु क्रिकेट खेलने क्रिकेट खेल आसिले दुईटा मैच खेलु दुईटा मैच खेल आस रूम रे पहुँचलु रूम रे आमर हूँ माने जोटा कहती शाकाहारी माने मंदिर खाद्य हूँ मंदिर जमी अरुआ डालमा आउ घांट आज होली रे केमिति लागुले आज तो गाँव मजा हबनी ଆମର ଦେଖ ଭାଇଙ୍କର ଛୁଟି ନାହିଁ କିନ୍ତୁ ଆମେ ତାକୁ ଆଡଜଷ୍ଟ କରୁଛୁ ହୋଲିରେ ଆମେ ଆଡଜଷ୍ଟ କରୁଛୁ ଆଡଜଷ୍ଟ କଲେ କଣ କାଲ କାଦେଲା ପରେ ସେଇ ଭଲ ଲାଗିଲା ଟିକେ କେମିତି ଲାଗୁଛି ଆଜି ଭଲ କୁହନ୍ତୁ ଭଲ ଲାଗୁଛି ଆଚ୍ଛା ଦାନ୍ତଟା ଦେଖାଉଛି ବଢିଆ କାହିଁକିନା ମୋ ସାରା ଦେଖାଉଛି ମାନେ ଅଜବ ପ୍ରକାର घाट जहाँ दरकार आउ डाली जहाँ दरकार सब सामग्री हाँ मुझे देखु गोटे गोटे सब भजा भजी हो सरी खाली एटा घाट हम एटा कौन हो मामू खटा हम टमाटो खटा आंबुल हाँ आंबुल तो अच्छी गाँव रू आसला तो आज जबरदस्त पियाज पड़ जाऊ सुखिला लंका भी पड़ी तेजपत्र पड़ी अच्छा भातटा अरुआटा अच्छा डालमा रेडी है डालमा देखो हाँ डालमा हो जाए खाली तड़का लगा टोटाल आज केमती लगे मामू तो आमर खटाटा प्रस्तुत हो गला एबे आमर हम डाली सॉरी डालमा डालमाटा एक छुंक दिया डालमा सीजा सरची सब सरती खाली डालमाटा छुंक दिया तेल मरा घीटा कौन नहीं घी घी तेल घी माने मंदिर खाद्य टाइप एपटू नहीं आस डालमा डांडीटा डालमा आनी गोटे गिलास दबे दियो से मोटा हो नहीं गोटे जो गिलास रे ए जो अदा रसुणटा काढ़िकी जरी रखी दियो डालमाटा कौन कर दबे दियो यहीटा को धोईकी गुड़ा छाणी दियो माने धोइया दरकार नहीं सीधा हो जाए छाणी दियो छाणी प्लेट रख हाँ बुझल ओके ठीक अच्छे तो गाइस हमर डालमा प्रस्तुत हो गला एबे हम हमर घांट मिक्स वेज जा इंग्लिश रे ठीक अच्छे तो हाँ डालमा तो मस्त बढ़िया बास्ना आसूची खाइले जना पड़िया केमती ना आम घांट कहीचु देखु आमर एठी होची माटी बड़ी माटी आलू ये छुई से कोबी से कखारू से गाजर ये मटर आउ दुटा जिन सेपट रूम रे अच्छी कदली प्लस झुडंग अच्छा हाँ खटा भी आम प्रस्तुत हो सारा ना देखी पारे खटा भी प्रस्तुत हो जाए आंबुल गोटा मैंने घर आसला आंबुल देसी आंबुल ओके खाइले जना पड़े मैंने केमती ओके रेडी चलते घांट बसेबा हाँ स्पीच दे भाषण दे टी आज होली रे कौन केमती लगुच जेमती से बर्तमान आमर पियाज पड़ा घाट अरुआ डालमा बाहर बर्तन आमर पड़ा मटर ग्रीन मटर काबुल छोला आ कोन एटा बर्तन आलू जाको भजा
ତାକୁ କଣ ଧରିଲା? ଏନେ ଧରିଲା ଖାଲି ଗୋଟେ। ମୁଁ ପକେଇ ଗଲେ। ଭଲ ଦେଖା। ହାତ ଦେଖା। ବର୍ତ୍ତମାନ ଆମର ପଡିବ ଦେଖନ୍ତୁ ମାଟି ଆଳୁ ଆଉ ଦେଶୀ ବଡି। ତାପରେ ଏଟା ଆମର ଆଳୁ ଦେଖା। ଏଟା ଆମର ଛୁଇଁ ଆଉ କୋବି ଭଜା। ଯାକୁ ତେଲ ଫ୍ରାଏ କରାହେଇଥିଲା। ତେଲ ସେ ପକେଇ ଦେ, ତେଲ ପକେଇ ଦେ। ଯାତ୍ରା ଡାଇଲଗ ମାତି ଦେ ଯାଉ। ଇଏ ଆମର ବାଇଗଣ ବାଇଗଣ ଓକେ ବାଇଗଣ ମାନେ ବାରି ବାଇଗଣ ହଁ ହଁ ହେ ଏତେ ଛାତ ଉପରେ ବାଇଗଣ ବର୍ତ୍ତମାନ ମିକ୍ସ କରିବା ଆଚ୍ଛା ଫୋନ୍ ଆସିଲା ତମର ଓକେ ତ ଏବେ ମିକ୍ସ ହଉଛି ସେ ପର୍ଯ୍ୟନ୍ତ ଯାଏ ଅପେକ୍ଷା କରନ୍ତୁ ଲାଷ୍ଟ ମୋମେଣ୍ଟରେ ଦେଖେଇବେ ଓକେ ଏଥର ଲାଷ୍ଟ ଏଟା ସିଝିବ ନା ଯୋଉ ସିଝି ଯାଇଛି ହଁ ଅଲରେଡି ଖାଲି ହାଲକା ପାଣି ଦେଇକି ହେଇଗଲା ଖାଲି ଘାଣ୍ଟି ଆଚ୍ଛା ମୁଁ ମନୁଆ କହିଲି ତୁ ଚକୁଡି ଯିବୁ ମୋ ନାଁ କହିବୁ ତୋତେ ରାତି ବି ବାକିଦେବେ କାରଣ ଚକୁଡି ମୁଁ ପାର ସାତ ସାଙ୍ଗ ତ ଓକେ ଗାଇସ୍ ଫାଇନାଲି ଆମର ଘାଣ୍ଟ ପ୍ରସ୍ତୁତ ହେଇଗଲା ଦେଖଉଛି ଆପଣ ମାନଙ୍କୁ କେମିତି ହେଇଛି କହିବେ ଦେଖିକି ଆପଣ ମାନଙ୍କ ମାନେ ପୁରା ଗରମ ଗରମ ମାନେ ସ୍ମେଲ ତ ଯେମିତି ଆସୁଛି ଜାଣିକି ପେଟ ପୁରା ଆଜି ସ୍ମେଲ ଖାଇବା କିଛି ଦରକାର ନାହିଁ ଖାଲି ସ୍ମେଲରେ ପେଟ ପୁରା ଦିଅନ୍ତୁ ରାଗ କମ ଓକେ ଗାଇସ୍ ବର୍ତ୍ତମାନ ଆମର ସବୁ ରେସିପି ରେଡି ବର୍ତ୍ତମାନ ଖାଇବା ଆରମ୍ଭ ହବ ଦେଖନ୍ତୁ ଆମ ରୁମରେ ଏମିତି ପିଲା ଅଛନ୍ତି ଆମ ଓଡିଆ ପିଲା ସବୁ ହାଇ ହାଲୋ କରିଦେ ସମସ୍ତେ ଆମେ ଇଂଲିଶ ପିଲା ତମେ ଆଡେ ଓଡିଆ ପିଲା ନା ମୁଁ ଖାଲି ଓଡିଆ ହାଇ ହାଲୋ କରିଦେ ଟିକେ ସମସ୍ତେ ହାଇ ହାତ ହଲେ ଟିକେ ଭାଇ ମୁଁ ଅରୁଆଟେ ଖାଇବି ଅରୁଆଟେ ସମସ୍ତଙ୍କର ଆଜି ଭାରି ମନେ ହଉଛି କାହିଁକିନା ସବୁଦିନ ସଣ୍ଡେରେ ଚିକେନ ମଟନ ଆଜି କିନ୍ତୁ ମାନେ ଦେଶୀ ଖାଇବା ଖାଉଛନ୍ତି ଅରୁଆ ଡାଲମା ଆଉ ଘାଣ୍ଟ ତା ସହିତ ଆମ୍ବୁଲ ଖଟା ଯୋଉଟା କି ଗାଁରେ ଦେଶୀ ମିଳେ କୌଣସି ସିଟିରେ ମିଳେନି ଓକେ ଚାଲନ୍ତୁ ଖାଇବା ଟେଷ୍ଟ କରିବା କିନ୍ତୁ ଲୁଣଟା ଅଧିକ ହେଇଯାଇଛି ସେ ଗୋଟେ ପୋଜ ନା କଣ ଲାଗୁଛି ଆମ୍ବ ଆମ୍ବ ମାନେ ଭୁଲ ଧାରଣାରେ ସେ ବଞ୍ଚିଛନ୍ତି ବର୍ତ୍ତମାନ ଆଉ ନା ଏଇଟା ତେନ୍ତୁଲି ଖଟା ସତ ଆଜି ବହୁତ ମଜା ଲାଗୁଛି ନା ବାହାରେ ଏଇଭଳିଆ ଗୋଟେ ଜାଗାରେ ବସି ବସି ଖାଇବାଟା କିନ୍ତୁ ମଜା ଲାଗୁଛି ସତରେ ଗାଇସ୍ ମାନେ ବାହାର ଜାଗାରେ ରହିକି ତମେ ଯେମିତି ଭାତ ଡାଲି ନିଜ ହାତ ରୋଷେଇ ଖାଇବା ତା ଖାଇବାଟା ମଜା ଅଲଗା କିନ୍ତୁ ସ୍ପେଶାଲ କରି ହୋଲିରେ ଖାଇବାଟା ଅଲଗା ସମସ୍ତେ ହୋଲିରେ ଚିକେନ ଆମର ଅଲଗା ତା ସାଙ୍ଗକୁ ଘାଣ୍ଟ ଆଉ ଟିକେ ଖଟା କାହିଁକିନା ଖଟା ଦିନ ନହେଲେ ଭାତ ଉଠିବନି ଏଇଟା ଆମର ମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି ଓକେ ମୋ ଭାଇ ବାସ୍ ଆମର ସମସ୍ତେ ବଢାବଢି ସରିଲାଣି ଆମ ଟୋଟାଲ ଓଡିଆ ଖାଇବା ମାନେ ଭୋକ କଲାଣି କମ ସେ କମ 2ଟା ପାଖାପାଖି ହେଇଗଲାଣି 2ଟା ବାଜିଲାଣି ଭୋକ ଲାଗିଲାଣି ତମେ ଖାଇବା ଖାଇସାରି କଥା ହବା ଏଇ ଶଳାଟାକୁ ଖାସ କରି ମଜା ଲାଗୁନି ଭାରି ମଜା ଲାଗୁଛି ଖାଇବାକୁ କାହିଁକିନା ଫାର୍ଷ୍ଟ ଟାଇମ ଆମେ ନିଜ ହାତ ରୋଷେଇ କରିକି ଖାଉଛୁ ବହୁତ ବଡ ମିଛ ନାଇଁ ନାଇଁ ମିଛ ନୁହେଁ ମିଛ କହିଲେ କଣ ଅରୁଆ ଡାଲମା ଫାର୍ଷ୍ଟ ଟାଇମ ଆମେ ତ ଚିକେନ ମଟନ କରି ପ୍ରାୟ ଖାଉ କିନ୍ତୁ ଆଜି ଫାର୍ଷ୍ଟ ଟାଇମ ଅରୁଆ ଡାଲମା ତା ସହିତ ଘାଣ୍ଟ ଖିଆ ହଉଛି ମୁଁ ଘରେ କରି ଖାଇଛି ଘର କଥା ଅଲଗା ବାହାର ରହି ଖାଇବା ବୁଝିପାରୁନି ବୁଝିଲ କାହିଁକିନା ମୁଁ ତା ଭିଣେଇ ଭାବି ସେ ମୋ ଶଳା ସେଥିପାଇଁ ସେ କିଛି ଜାଣିପାରୁନି ଇଏ କେବେ ଖାଇନାହାନ୍ତି ମୁଁ ସେଠିକି ଅରୁଆ ଡାଲମା ଖାଇବୁ ନା ନିହାତି ଭାବରେ ଆମେ ଖାଇବୁନି ସେ ଖାଉ ଖାଇଛୁ କଣ କହିଲୁ ବନେଇବି ଖାଇଛୁ ନାଇଁ ସତରେ ଭାରି ବଢିଆ ଟେଷ୍ଟ ପଇସା ଦେବି ଘାଣ୍ଟ ନା ସେ ଖାଇବେନି ମନା କରିଥିଲେ ଯୋଉ ଭାଇ ଦେବି ଇଏ ହଉଛି ଆମର ଘାଣ୍ଟ ଅଣ୍ଡା ଦେବି ଖଟା ପୁରା ଦେବି ସୁପର ଯାହା କୁହନ୍ତି ଏକ ରଖିଦେବୁ ପତ୍ର କରେ 1000